ଦର୍ଶକ ବନ୍ଧୁ, ମୁଁ ନିହାତି ନିହାତି କର୍ଣ୍ଣର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ମୁଁ ମେକଅପ୍ ରିଲେଟେଡ୍ ଭିଡ଼ିଓ ଆଣିଛି, ଆଇ ହୋପ୍ କି ଆପଣଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି କ୍ଲିନିକ୍ର ମଶ୍ଚରାଇଜର୍ ନେଇଛି, ତାକୁ ଭଲ ଭାବରେ ଆମେ ଲଗାଇଦେବା, ମସାଜ କରିନେବା। ତାପରେ ମୁଁ ନେଇଛି ଲିବାମ୍, ଲିବାମ୍କୁ ବି ଓଠରେ ଭଲସେ ମଶ୍ଚରାଇଜ୍ କରିନେବା। ତାପରେ ମୁଁ ନେଉଛି ପ୍ରାଇମର, ଆପଣଙ୍କ ପାଖରେ ପ୍ରାଇମର ନାହିଁ ତ ଆପଣ ଆଲୋଭେରା ଜେଲ୍ ବି ଲଗାଇ ପାରିବେ, ତାକୁ ବି ଭଲ ଭାବରେ ମସାଜ କରିଦେବା। ତାପରେ ମୁଁ କଭର୍ ଗର୍ଲର ଫାଉଣ୍ଡେସନ୍ ନେଉଛି, ଆପଣଙ୍କ ପାଖରେ କେଉଁ ବି ଫାଉଣ୍ଡେସନ୍ ଅଛି ତାକୁ ୟୁଜ୍ କରିପାରିବେ। ଆଉ ତା ସହିତ ମୁଁ ସ୍ପଞ୍ଜ ବି ନେଉଛି, ତାକୁ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗାଇ ନେବା ଆଗ। ତାପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତାପରେ ମୁଁ ନେବି ମେବ୍ଲିନ୍ର କନ୍ସିଲର, କନ୍ସିଲରକୁ ଭଲ ଭାବରେ ଆଇଜ୍ ତଳେ ଆଣ୍ଡ ଆଇଜ୍ ଉପରେ ତାକୁ ଭଲ ଭାବରେ ଲଗାଇ ନେବା। ଲଗାଇବା ଦ୍ୱାରା ମୋର ଯେଉଁ ଡାର୍କ ସର୍କଲ୍ ଅଛି ସେଗା ସବୁ ଲୁଚିଯିବ। ଆପଣଙ୍କର ବି ଯେଉଁଠି ଦାଗ ଦାଗ ଥିବ ତାକୁ ବି କଭର୍ କରିବେ କନ୍ସିଲର ଦ୍ୱାରା। ତାପରେ ମୁଁ ତାକୁ ଗୋଟିଏ ସ୍ପଞ୍ଜ ନେଇକି ଭଲ ଭାବରେ ବ୍ଲେଣ୍ଡ କରିନେବି। ସେ ଭଲସେ ଫାଉଣ୍ଡେସନ୍ ସହିତ ମିଶିଯିବ। ମୁଁ ଗୋଟେ ବ୍ରଶ୍ ନେଉଛି, ତା ସହିତ ମୁଁ ଲଟସ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, ତାକୁ ଭଲ ଭାବରେ ମୁଁ କନ୍ସିଲର୍କୁ ସେଟିଂ କରିନେବି। ତାକୁ ସେଟିଂ କରିନେଲେ ତା'ର କ୍ରିଜ୍ ଲାଇନ୍ ପଡ଼ିବ ନାହିଁ, ସେ ପାଇଁ ମୁଁ ସେଟିଂ କରି ନେଉଛି। ତାପରେ ମୁଁ ଲରିଏଲ୍ର କଣ୍ଟରିଂ କିଟ୍ ନେଉଛି, ତା ସହିତ ମୁଁ ଗୋଟେ ଆଙ୍ଗୁଲାର ବ୍ରଶ୍ ମଧ୍ୟ ନେଉଛି। ଆପଣଙ୍କ ପାଖରେ ଆଙ୍ଗୁଲାର ବ୍ରଶ୍ ମଧ୍ୟ ନଥିଲେ ନର୍ମାଲ ବ୍ରଶ୍ରେ ବି ମଧ୍ୟ କଣ୍ଟରିଂ କରିପାରିବେ। ତାକୁ ଗାଲ ପାଖରେ ନେଇକି ଭଲସେ ତାକୁ ବ୍ଲେଣ୍ଡ କରିବା। କଣ୍ଟରିଂ କଲେ ଆକ୍ଚୁଆଲି ଆପଣଙ୍କ ମୁହଁର ସାଇଜ୍ଟାକୁ ଟିକେ ପତଳା ଦେଖାଇଥାଏ, ସେଇପାଇଁ କଣ୍ଟରିଂ କରନ୍ତୁ। ମୋ ନାକକୁ ବି କଣ୍ଟରିଂ କରିବି, ନାକକୁ କଣ୍ଟରିଂ କଲେ ମୋ ନାକ ବି ପତଳା ଦିଶିବ, ତା ସହିତ ମୋ ଫରହେଡ଼୍ ବି ଟିକେ ବଡ଼ ଅଛି ତ ତାକୁ ବି ମୁଁ କଣ୍ଟରିଂ କରିବି, ଆଉ ସବୁକୁ ଭଲସେ ବ୍ଲେଣ୍ଡ କରିନେବି। ତାପରେ ମୁଁ ନେଉଛି ମ୍ୟାକ୍ର ପ୍ଲସ୍, ତାକୁ ଆପଣ ଯେଉଁ କଣ୍ଟରିଂ କରିଛନ୍ତି ତା ଉପରେ ଚିକ୍ ବୋନ୍ସରେ ତାକୁ ବି ଭଲସେ ଲଗାଇ ନେବେ। ମୁଁ ଏଇଠି ନର୍ମାଲ ମେକଅପ୍ କରୁଛି ସେଇଥିପାଇଁ ଅଳ୍ପ ଲଗାଉଛି, ଆପଣ ଯଦି ପାଟି ମେକଅପ୍ କରୁଛନ୍ତି ତ ବେଶୀ ବି ଲଗାଇ ପାରିବେ। ଏଇଠି ମୁଁ ମର୍ଫିର ବ୍ରାଉନ୍ କଲର୍ର ଆଇବ୍ରୋ ପେନ୍ସିଲ୍ ନେଲି, ତାକୁ ବି ଭଲ ଭାବରେ ଲଗାଇ ନେବେ। ଏଇଠି ମୁଁ ଆଇବ୍ରୋ ବି ଭଲ ଭାବରେ ଲଗାଇ ସାରିଲିନି, ତାପରେ ଯିବା ଆମେ ଆଇସେଡୋ ପାଇଁ। ତାକୁ ତା ପାଇଁ ଆମକୁ ଗୋଟେ ବ୍ରଶ୍ ଦରକାର, ଯେମିତି ମୁଁ ଭିଡ଼ିଓରେ ବ୍ରଶ୍ ଦେଖାଉଛି ସେଇଭଳି ୟୁଜ୍ କରିପାରିବେ। ତାପରେ ଫାର୍ଷ୍ଟ ହ୍ୱାଇଟ୍ ସେଟ୍ଟାକୁ ନେବି, ତାକୁ ବି ଭଲ ଭାବରେ ବ୍ଲେଣ୍ଡ କରିନେବା ଆମେ ଆଇ ଲିଡ଼୍ରେ। ଦେଖିପାରୁଥିବେ ମୋ ଆଖିଟା ବହୁତ ଛୋଟ, ତ ମୁଁ ଛୋଟ ଆଖିରେ ଟିକେ ଆଇସେଡୋ କରିବା ପାଇଁ ଟିକେ କଷ୍ଟ ଅଛି। ତାପରେ ମୁଁ ହେଉଛି ରେଡ଼୍ କଲର୍ଟା ନେବି, ତାକୁ ମୁଁ ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇଠି ଦୁଇପଟ ଆଖିରେ ଆପଣଙ୍କୁ ସମାନ ଭାବରେ ଲଗାଇବା ନିହାତି ଦରକାର, ସେ ପାଇଁ ମୁଁ ସାଙ୍ଗରେ ସାଙ୍ଗରେ କରୁଛି ଦୁଇଟା ଆଖି ସହ। ଦେନ୍ ସେଇ ୱାଇନ୍ କଲର୍କୁ ବି ଭଲ ଭାବରେ ବ୍ଲେଣ୍ଡ କରିନେବେ ଆଇଲିଡ଼୍ରେ। ଆଇସେଡ଼ୋରେ ଯେତେ ଭଲ ଭାବରେ ବ୍ଲେଣ୍ଡ କରିବେ ସେତେ ଭଲ ଭାବରେ ଡିଫାଇନ୍ ହେଇକି ବାହାରିବ। ତାପରେ ଆଉ ଟିକେ ମଧ୍ୟ ନେଇକି ମୁଁ ତାକୁ ଭଲ ଭାବରେ ଆଇଲିଡ଼୍ରେ ଲଗାଇବି। ଏବେ ନେବା ଆମେ ଅରେଞ୍ଜ କଲର୍ଟାକୁ, ତାକୁ ମୁଁ ଜଷ୍ଟ ଫାଷ୍ଟରୁ ଆଇଲିଡ଼୍ ହାଫ୍ ଯାକି ହିଁ ଦେଉଛି, ତାକୁ ଆଇଲିଡ଼୍ର ହାଫ୍ ଯାକି ନେଇକି ସେଇ ରେଡ଼୍ଟା ସହିତ ମୁଁ ମିକ୍ସ କରିବା ପାଇଁ ଚେଷ୍ଟା କରୁଛି। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଦିଶିଲାନି ଏବେ ଅରେଞ୍ଜ ଆଉ ରେଡ଼୍ର କମ୍ବିନେସନ୍। ସେମିତି ଆପଣ କେଉଁ କିଛି ବି କଲର୍କୁ ଭଲସେ ସେମିତି କରିପାରିବେ। ଏବେ ନେଉଛି ମୁଁ ମେବିଲିନ୍ର ଆଇଲାଇନର୍, ତାକୁ ବି ଭଲ ଭାବରେ ଲଗାଇବେ।
ଆପଣଙ୍କୁ ଯେମିତି ପସନ୍ଦ ୱିଙ୍ଗଡ଼୍ ଲାଇନର୍ ସମଥିଙ୍ଗ କିଛି ବି ଲଗାଇ ପାରିବେ ଆପଣ। ମୁଁ ଏଇଠି ନର୍ମାଲ ଲଗାଉଛି। ତାପରେ ମୁଁ ଏଇଠି କାଜଲ ବି ନେବି। କାଜଲକୁ ବି ୱାଟର ଲାଇନରେ ଡ୍ର କରିବା ପାଇଁ ପଡ଼ିବ। ତାକୁ ଆଇଲାଇନର୍ ସହ ମିଶିକି ତାକୁ ୱାଟର ଲାଇନରେ ଡ୍ର କରୁଛି। ତାପରେ ତାକୁ ସ୍ମଜ୍ ମଧ୍ୟ କରିବି। ତାପରେ ନେବା ଆମେ ମସ୍କାରା। ମେବ୍ଲିନର ମସ୍କାରା ନେଉଛି। ତାକୁ ବି ଆଇଲାସେସ୍ ଉପର ତଳକୁ ଭଲ ଭାବରେ ଲଗାଉଛି। ତାପରେ ନେବି ମୁଁ ରେଭଲ୍ୟୁସନ୍ର ହାଇଲାଇଟର। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଏ ହାଇଲାଇଟର୍ଟି। ହାଇଲାଇଟର୍ ଲଗାଇବା ଦ୍ୱାରା ଆପଣଙ୍କ ଫେସ୍ରେ ବହୁତ ସୁନ୍ଦର ଗ୍ଲୋ ଦେଖାଯିବ। ମୁଁ ଆଇବ୍ରୋ ତଳେ ମଧ୍ୟ ବି ହାଇଲାଇଟର୍ ଲଗାଇବି। ତାପରେ ମୁଁ ନାକରେ ଆଉ ଫୋରହେଡ଼୍ରେ ବି ଲଗାଇବି। ମୁଁ ମୋ ମେକଅପ୍କୁ ସେଟିଂ କରିବା ପାଇଁ ସେଟିଂ ସ୍ପ୍ରେ ଲଗାଉଛି। ତାକୁ ଟିକିଏ ଦୂରରୁ ନେଇକି ସ୍ପ୍ରେ କରନ୍ତୁ। ନିକ୍ସର ସେଟିଂ ସ୍ପ୍ରେ ୟୁଜ୍ କରିଛି। ତାପରେ ମୁଁ ମ୍ୟାକ୍ର ଲିପଷ୍ଟିକ୍ ନେଉଛି। ତାକୁ ମଧ୍ୟ ଭଲସେ ଲଗାଇ ନେବି। ଦେନ୍ ମୋ ହେୟାର୍ ଗୁଡ଼ାକୁ ବି ଟିକେ ଭଲସେ ସେଟ୍ କରି ନେଉଛି। ତାପରେ ମୋ ଲୁକ୍ କମ୍ପ୍ଲିଟ୍ ହୋଇଯିବ। ମୋର ମେକଅପ୍ ଆଣ୍ଡ୍ ହେୟାର୍ କମ୍ପ୍ଲିଟ୍ ହୋଇଯାଇଛି। ଆପଣଙ୍କୁ ପସନ୍ଦ ଆସିଛି ଯଦି ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ୍ ସେୟାର୍ କରନ୍ତୁ ଆପଣଙ୍କ ଫ୍ରେଣ୍ଡ୍ ସହିତ। ଦିସ୍ ଇଜ୍ ମାଇ ଫାଇନାଲ୍ ଲୁକ୍। ଥ୍ୟାଙ୍କ୍ ୟୁ। ବାଏ ବାଏ।